subscribe our channel BTV Odia and don't forget to press bell icon. ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ପାଳନ କରାଯାଏ ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ମହିଳାମାନେ ବ୍ରତ ରଖିଥାନ୍ତି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମନ୍ଦିରରେ ଆଉ ଭିଡ଼ ଦେଖିବାକୁ ମିଳୁନାହିଁ। ସଧବା ମହିଳାମାନେ ଘରେ ରହି ଏହି ବ୍ରତ ପାଳନ କରିଛନ୍ତି। ନୂଆ ଶାଢ଼ୀ ପରିଧାନ କରି ବହୁ ପ୍ରକାରର ଫଳମୂଳ ନେଇ ସାବିତ୍ରୀ ବ୍ରତ ବହି ପଢ଼ି ପୂଜାର୍ଚ୍ଚନା କରିଛନ୍ତି ମହିଳାମାନେ। ଆମେ ଆପଣଙ୍କୁ ଦେଖାଉଛୁ ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରର ଦୃଶ୍ୟ। ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପାଳନ କରୁଛନ୍ତି ସାବିତ୍ରୀ ବ୍ରତ। ସାମାଜିକ ଦୂରତାକୁ ବଜାୟ ରଖି ମହିଳାମାନେ ଏଠି ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଆଜି ଘରେ ଘରେ ପୁରେପୁରେ ସବୁଆଡ଼େ ଏହି ବ୍ରତ ପାଳନ କରାଯାଏ। ମନ୍ଦିରମାନଙ୍କରେ ପ୍ରବଳ ଭିଡ଼ ରହିଥାଏ, କିନ୍ତୁ କରୋନା କଟକଣା ପାଇଁ ଚଳିତ ବର୍ଷ ସାବିତ୍ରୀ ବ୍ରତରେ ମନ୍ଦିରରେ ଆଉ ସେହି ଭିଡ଼ ଦେଖିବାକୁ ମିଳିନାହିଁ।